ଶ୍ରୀଜଗନ୍ନାଥ ସଂସ୍କୃତିର ଅନନ୍ୟତାକୁ ସ୍ୱୀକାର କରିଛି ସାରା ବିଶ୍ୱ। ଏହି ସଂସ୍କୃତିର ପ୍ରତିଟି ବିଭବ ସମାଜ ଓ ସାମାଜିକ ଚଳଣୀ ସହିତ ଯୋଡ଼ିଥାଏ ମହାପ୍ରଭୁଙ୍କୁ। ଶ୍ରୀଜଗନ୍ନାଥଙ୍କୁ ନେଇ ବର୍ଷ ତମାମ ଯେଉଁ ପର୍ବପର୍ବାଣୀ ପାଳନ କରାଯାଏ ସେଥିରେ ଥାଏ ଜନଜୀବନର ବାର୍ତ୍ତା। ପର୍ବ ଭିତରେ ସବୁଠୁ ବଡ଼ ପର୍ବ ବା ଉତ୍ସବ ହେଉଛି ନବଦିନାତ୍ମକ ରଥଯାତ୍ରା ବା ଘୋଷଯାତ୍ରା, କାହିଁକିନା ଏହା ଏକମାତ୍ର ପର୍ବ ଯେଉଁଠି ମହାପ୍ରଭୁ ଭାଇ ଭଉଣୀଙ୍କ ସହ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି, ନିଜକୁ ମିଶାଇ ଦିଅନ୍ତି ବିଶାଳ ଜନସମୁଦ୍ର ଭିତରେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଭକ୍ତ ଓ ଭଗବାନ ଯେମିତି ମିଳିତ ହୁଅନ୍ତି ଗୋଟିଏ ବିନ୍ଦୁରେ, ଶେଷ ହୋଇଯାଏ ସବୁ ସୀମାରେଖା। ସେଥିରେ ଥାଏ ସମାଜ ସହିତ ଏକାକାର ହୋଇଯିବାର ବାର୍ତ୍ତା। ଇତିହାସ ସାକ୍ଷୀ, ମହାପ୍ରଭୁଙ୍କ ରଥ ଭକ୍ତ ସାଲବେକଙ୍କ ପାଇଁ ଅଟକି ଯାଇଥିଲା। ମୁସଲମାନ ଭକ୍ତ ସାଲବେକଙ୍କ ପାଇଁ ମହାପ୍ରଭୁଙ୍କ ଭଲ ପାଇବାର ପ୍ରମାଣ ଆଜି ବି ଓଡ଼ିଆ ଜନଜୀବନରେ ଜୀବନ୍ତ। 750 କୋଶ ଚାଲି ନପାରି ମୋହ ଯିବା ଯାଏ ନନ୍ଦୀ ଘୋଷିଥିବ ରହେ, ଭକ୍ତର ଜାତି ବର୍ଣ୍ଣ ଧର୍ମର ଭେଦ ନାହିଁ। ଭକ୍ତ ହୃଦୟରେ ଭକ୍ତଙ୍କ ସହ ବନ୍ଧା କାଳିଆ ଠାକୁର, ସେଇଥିପାଇଁ ତ ଦାସିଆ ଜାତିରେ ବାଉରୀ, ମାତ୍ର ତାଙ୍କ ଶ୍ରୀଫଳ ପହଞ୍ଚିଥିଲା ମହାପ୍ରଭୁଙ୍କ ଶ୍ରୀମୁଖ ପର୍ଯ୍ୟନ୍ତ। ଉତ୍କଳୀୟ ପରମ୍ପରାରେ ପାଳିତ ହେଉଥିବା ପ୍ରାୟ ସମସ୍ତ ଯାନିଯାତ୍ରା ଆନନ୍ଦ ଉତ୍ସବର ସମ୍ପର୍କ ଥାଏ ମହାପ୍ରଭୁଙ୍କ ସହ। ସର୍ବମଙ୍ଗଳ ଜଗନ୍ନାଥ ଶୁଭକାମନାରେ ଅୟମାରମ୍ଭ ହୋଇଥାଏ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟର, ସେଇଥିପାଇଁ ତ ବିବାହର ପ୍ରଥମ ନିମନ୍ତ୍ରଣ ପତ୍ର ଯାଏ ତାଙ୍କରି ପାଖକୁ ତାଙ୍କରି ନାମରେ, ଯେହେତୁ ସେ ହେଉଛନ୍ତି ପରିବାରର ସଦସ୍ୟ ସ୍ୱରୂପ। ନିଜର ପ୍ରଥମ ବନ୍ଧୁକୁ ନ ସଙ୍କୁଳେ କ'ଣ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଇପାରେ? ପ୍ରଭୁ ଭାବରେ ନୁହେଁ, ବରଂ ବନ୍ଧୁ ବା ସଖା ଭାବ ନେଇ ମଣିଷ ସହିତ ସମାଜ ସହିତ ଏକକାର ହୋଇପାରନ୍ତି ଯେ ସେ ହେଉଛନ୍ତି ଜଗନ୍ନାଥ। ତାଙ୍କରି ନାମରୁ ପୁଣି ଆରମ୍ଭ ହୁଏ ଶିଶୁର ଜନ୍ମଜାତକ। ପ୍ରତିଟି ଓଡ଼ିଆ ରାଜ୍ୟ ବାହାରକୁ ଗଲେ ପରିଚୟ ଦିଏ ମୁଁ ଜଗନ୍ନାଥ ଦେଶର ଲୋକ, ବାସ୍ ସେତିକି। ଜଗନ୍ନାଥଙ୍କ ସହ ନିଜ ପରିଚୟକୁ ଯୋଡ଼ିବା ପରେ ଅନ୍ୟ ପରିଚୟ, ପଦପଦବୀ, ଆଞ୍ଚଳିକତା ସବୁ ତୁଚ୍ଛ ଆଉ ମୂଲ୍ୟହୀନ ହୋଇଯାଏ। ଯେମିତି ନିଜ ପରିଚୟକୁ ଗୋଟିଏ ଜାତି ତାର ଆରାଧ୍ୟଙ୍କ ସହ ଯୋଡ଼ିବା ଆଉ କେଉଁ ସଂସ୍କୃତି ପରମ୍ପରାରେ ଦେଖିବାକୁ ମିଳେ ନାହିଁ, ତାହା କେବଳ ଏହିଠାରେ ହିଁ ସମ୍ଭବ ହୋଇଛି। ମହାପ୍ରଭୁ ନିଜକୁ ସମାଜ ସହିତ, ଲୋକଙ୍କ ଭାବ ଭାବନା ଚଳନୀ ସହିତ ଏକକାର କରିଥିବା ଯୋଗୁଁ।